ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୁଲା ହୃଦନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟିଏ ଉଲଗୁଲା ନେ ଇଠୁ ନିରୋଲାର ଫଟିଙ୍ଗ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ 3 ନମ୍ବର ଜୋନ୍ର ଉଠିଥିବା ମହିଳା ଜିଲ୍ଲା ପରିଷଦ ବାସନ୍ତୀ ବାଲମଙ୍କର ଲାଗି BJD ତରଫୁ ଭୋଟ ଭିକ୍ ମାଗୁଛନ୍ ମୋ ପରିବାର ମେମ୍ବର ଗୌରହରି ମିଶ୍ର, ଭୋଜରାଜ ସିଂ ବରିହା, ଗୌତମ ସିଂ ଆଦି ଦଳୀୟ କର୍ମୀମାନେ। ଠିକ୍ ସେନ୍ତା ଝାରବନ୍ଦ ବ୍ଲକ ZP ଜୋନ୍ 2ରେ ଦଳୀୟ ପ୍ରାର୍ଥୀ ସନ୍ତୋଷ ବେହେରାଙ୍କର ଲାଗି ଘର ଘର ବୁଲି ଭୋଟ ମାଗୁଛନ୍ ଶ୍ରୀ ମିଶ୍ର ଆର୍ ଦଳୀୟ କର୍ମୀମାନେ। ବିଜେପୁର ZP ଜୋନ୍ 2ରେ ଦଳୀୟ ପ୍ରାର୍ଥୀ ଜିତେନ୍ଦ୍ରିୟ ଭୋଇଙ୍କର ଲାଗି ଭୋଟ ଭିକ୍ ମାଗୁଛନ୍ MLA ରୀତା ସାହୁ, ଶକୁନ୍ତଳା ମହାପାତ୍ର ଆର୍ ଦଳୀୟ କର୍ମୀମାନେ। ଶକୁନ୍ତଳା ମହାପାତ୍ର, ବିଜୁ ଜନତା ଦଳର ମହିଳା ରାଜ୍ୟ ସମ୍ପାଦିକା ଅଛି। ଆଉ ଏବେ ଆମ ପଞ୍ଚାୟତ ନିର୍ବାଚନ ମଣ୍ଡଳୀ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଣ୍ଡଳୀ ଚାଲିଛି। ଆମ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମ ରୀତା ସାହୁ, ବିଧାୟିକା ରୀତା ସାହୁ ଆଜି ଘର ଘର ଧରିକିରି ଆମେ ଘର ଘର ବୁଲିକିରି ଭୋଟ ପ୍ରଚାର କରୁଛୁ, ପ୍ରତ୍ୟେକ ଘରକେ ବୁଲିଛୁ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଯେନ୍ଟା ନବୀନ ସରକାରଙ୍କର ବିକାଶର ଧାରା ଅଛି, ସେ ବିକାଶ ଧାରାକେ ସମସ୍ତଙ୍କର ପାଖରେ ପହଞ୍ଚେଇଛୁ। ଆଉ ଲୋକମାନଙ୍କୁ ତୁମେ ଆମେ ବିଜେପୁର 2 ନମ୍ବର ଜୋନ୍ରେ ଭୋଟ ଦେଉ, ସେଠାରେ ଆମର ଭୋଟର ଭାଇମାନେ ସବୁ ପ୍ରତ୍ୟେକ ଘରକୁ ଘର ଯାଇକିରି ଆମେ ପ୍ରଚାର କରୁଛୁ। ସବୁ ସମସ୍ତଙ୍କର ଘରେ ପ୍ରତ୍ୟେକ ଭୋଟରମାନେ ବହୁତ ଖୁସି ଅଛନ୍, ଯେନ୍ଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଘରକେ ଘର ପହଞ୍ଚି ପାରିଛେ। ମୋର ସ୍କୁଲମାନେ 5G ସ୍କୁଲରେ ପରିଣତ ହୋଇଛି। ଆଉ ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ।